नमस्कार भाई माने जय जगन्नाथ, वेलकम टू प्रिय ओडिया ब्लॉग चैनल। ताले एबे चालंतु जिबा गोटे हाट को। एबे लॉकडाउन टिके फिटिगलानी, तो लॉकडाउन फिटिगला परे एठे हमर होची कैटेगरी ए रे जाउची ढेंकनाल डिस्ट्रिक्ट टा। तो हाट बाट भी खुला अछि, हमर एठे होची बुधवारी हाट, दोर हाट। चालंतु जिबा देखिबा कोन कोन सब मिलुची, केमती कोन परिया पत्र, एठे सब फ्रेश परिया। ଏଇଟା ହେଉଛି ରାମ ମନ୍ଦିର ଆଉ ହନୁମାନ ମନ୍ଦିର, ଦୁଇଟାକ ଅଛି ଆମ ଘର ପାଖରେ। ଭଲ ଆଟମସ୍ଫିୟର, ସନ୍ଧ୍ୟାରେ ଭଜନ କୀର୍ତ୍ତନ ସବୁ ହୁଏ। ଏବେ ଟିକେ ଆମର NH ଥିଲା, ଏ ରୋଡ଼ଟା ଏବେ ବନ୍ଦ ହେଇଯାଇଛି, ତ ପଛରେ ଗୋଟେ ରୋଡ଼ ଚାଲିଛି। ତ ଏଇଟା ହେଉଛି ଆମର ଗାଁ ନାଁ ହେଉଛି ଚାଇପୁର। ହାଇନା ଆଉ ନନା, ନନା ମୋ ବାପାଙ୍କୁ ନନା ଡାକେ, ସେଦିନ ଯାକ ଯାଇଛନ୍ତି ହାଟକୁ। ତ ମୁଁ ଯାଉଛି ଟିକେ ପଛରେ ପହଞ୍ଚିବି, ସେଠି ପହଞ୍ଚିକିରି ଗୋଟେ ପରିବା କେମିତି କ'ଣ ମାର୍କେଟ, କେମିତି କ'ଣ ହାଟ ଦେଖିବା ସବୁ। ଆଉ ଢେଙ୍କାନାଳ ସିଟିଟା ହେଉଛି ଟିକେ ପାହାଡ଼ ପାଖାପାଖି, ତ ବହୁତ ସୁନ୍ଦର ପାହାଡ଼ ସବୁ ଏଠି ଅଛି, ଗୋଟେ ଭଲ ଗଛ ପତ୍ରରେ ଭରପୁର ଏରିଆ। ତ ଏଠିକି ଆସିଲେ ଗୋଟେ ସୁନ୍ଦର ଲାଗେ, ତ ଫୁଲ୍ ଅଫ୍ ଅକ୍ସିଜେନ୍, ତ ଗାଁ ଲାଇଫ ଗୋଟେ ଦେଖିବା। ବାଙ୍ଗଲୋର ଆସିକିରି ହଠାତ୍ ଏଠି ଓଡ଼ିଶାରେ ପହଞ୍ଚିଲା ପରେ ଦୁଇ ତିନି ଦିନ ମୋତେ ପୁରା ଭୟଙ୍କର ଗରମ, ତ ମୁଁ ଟିକେ ଆଡ଼ଜଷ୍ଟ କରିବା ଲାଗି ମୋତେ ଟାଇମ୍ ଲାଗିଲା। ହଠାତ୍ ୱେଦର ଟେମ୍ପରେଚର ଏତେ ପରିମାଣରେ ଚେଞ୍ଜ ହେଲା, ତ ଏବେ ଠିକ୍ଠାକ୍ ଚଳିବ। ଏଠି ମୁଁ ଖରାଦିନେ ପ୍ରାୟ ଆସିନଥିଲି ବର୍ଷେ ଦେଢ଼ ବର୍ଷ ଦୁଇ ବର୍ଷ ହେଲା, ତ ଏଥର ଖରାଦିନିଆ ଆସିଲି, କାରଣ ଅଫିସ୍ ଅଫିସ୍ ସବୁ ଖୋଲିଗଲାଣି। ଅଫିସ୍ ଅଫିସ୍ ଖୋଲିଯିବା ପୂର୍ବରୁ ଟିକେ ଯାଇକିରି ବୁଲାବୁଲି କରିଦେଇକି ଆସିଲେ ଭଲ ବୋଲି ଭାବିଲି। ଆଜି ବି ଟିକେ କ'ଣ ଟିକେ ଆଇଁଷ ନିଆଯିବ, ଚିକେନ୍ ଫିକେନ୍ ନିଆଯିବ, କାରଣ ଏଠି ମାନେ ମଙ୍ଗଳବାର ବି ଦୋକାନ ଫୋକାନ ଗୁଡ଼ାକ, ଆଇଁଷ ଦୋକାନ ଗୁଡ଼ାକ ଖୋଲା ରଖୁନାହାନ୍ତି। ଆଜି ବୁଧବାର, ଆଜି ମିଳିବ ସିଓର। ଆଜି ଗୋଟେ ଚିକେନ୍ ଫିକେନ୍ ବନେଇକିରି ଭାଇନା ମୁଁ ଖାଇବୁ। ତ ମୋ ବୋଉ ଚିକେନ୍ ରୋଷେଇ କରେନି, ଆମର ପୁରା ହେଉଛି ଖାଣ୍ଟି ଶାସନୀ ବ୍ରାହ୍ମଣ, ତ ମୋ ବୋଉ ଏଣ୍ଟ୍ରି କରାଏନି। ଆମର ଗୋଟେ ବାହାରେ ମୋ ବୋଉ ଗୋଟେ ସେଟଅପ୍ କରିଦେଇଛି, ତ ଚିକେନ୍ ଫିକେନ୍ ରୋଷେଇ କରିବା ଲାଗି ଚିକେନ୍ ଅଣ୍ଡା ଏଇସବୁ ଜିନିଷ ଆମ ଘରେ ପଶେନି। ଏ ଗଣେଶଙ୍କର ମୂର୍ତ୍ତିଟା ମୋତେ ବହୁତ ବଢ଼ିଆ ଲାଗିଥିଲେ, ତ ଇଏ ହେଉଛି ଆଗରୁ ପଛରୁ ଦୁଇପଟୁ ମାନେ ଗଣେଶ ଅଛନ୍ତି, ତ ବୋଥ୍ ସାଇଡେଡ୍। ହାଟରେ ଟିକେ ଟିକେ ଭିଡ଼ ଅଛି, ଗାଡ଼ିଟାକୁ ଆଗରେ ପାର୍କ କରିଦେବା, ତ ବଡ଼ ହାଟ ଯିବା। ଲୋକମାନେ ବି ସବୁ କିଣାକିଣି କରୁଛନ୍ତି, ହାଟରେ ଟିକେ ଫ୍ରେଶ୍ ପରିବାପତ୍ର ଆଣିବା। ଚାଇପୁର ସିମିନଈ ଏଇ ଏରିଆର ଯେତିକ ସବୁ ଗାଁ ଅଛି, ତ ଗୋଟେ ହାଟକୁ ଲୋକ ସବୁ ଆସନ୍ତି, ଗାଡ଼ିଟାକୁ ପାର୍କ କରିଦିଆଯାଇଛି। ଆସ୍ଥର ଯେତେବେଳେ ମୁଁ ଓଡ଼ିଶା ଆସିଥିଲି ଲାଷ୍ଟ ଇୟର ଲକଡାଉନ ବେଳେ, ବାଇ ରୋଡ଼ ନେଇକି ଆସିଥିଲି ଗାଡ଼ିଟାକୁ, କର୍ଣ୍ଣାଟକ ନମ୍ବର ଗାଡ଼ି। ତ ଏଇଠା କାମରେ ଆସୁଛି, ଆକ୍ଚୁଆଲି ମୁଁ ଆସିଲେ ଭାଇନା ଆସିଲେ ଆମେ ଦୁଇ ଜଣ ଯାକ ଚଲାଉଛୁ। ଗରମ ପ୍ରବଳ, ମାଡ ପିଟି ହେଲେଣି ଲୋକ। ଓଡ଼ିଆରେ ଗୋଟେ କଥା ଅଛି, ହାଟ ମଝିରେ ବ୍ରହ୍ମ ଜ୍ଞାନ, ତ ହାଟ ମଝିରେ କାହାକୁ ଜ୍ଞାନ ଦେବା କଥା ନୁହେଁ। ଖପ୍ ଦେଶୀ ପୋଟଳ ପୋଡ଼ିଏ, ସବୁ ଦେଶୀ, ସବୁ ଅର୍ଗାନିକ, ଏଠି ସବୁ ଲୋକଙ୍କର ଭଲ ଚାଷବାସ ଅଛି ଏରିଆରେ। ଲେମ୍ବୁ, ଶାଗ, ବାଇଗଣ, ପୋଟଳ ପ୍ରବଳ ଅଛି, କିଣାକିଣିରେ ବ୍ୟସ୍ତ, ଯିଏ ଯାହାର ବିକିବାରେ ବ୍ୟସ୍ତ, ଏମିତି ଚାଲିଛି ଜୀବନଯାତ୍ରା। ସେପଟେ ସବୁ ଚିକେନ୍ ମଟନ୍ ଦୋକାନ, ଏପଟେ ସବୁ ବିକ୍ରି ହେଉଛି ମସଲା। ଦେଶୀ ଅନ୍ୟ ମଟନ୍ କଡ଼ା ଚାଲିଛି, ମଟନ୍ ସାଇଡ଼୍ରେ
ମାଛ ସବୁ ମିଳିବ, ବୁଧବାର ଦିନ ସବୁ ମିଳିବ, ମଙ୍ଗଳବାର ଦିନ କିଛି ମିଳିବନି। ଭୟଙ୍କର ଗରମ, କିଣାକିଣି ଚାଲିଛି, ଚିକେନ ସରିଗଲା ହାଟ, ଘରକୁ ଯିବା, ଅଫିସ ପୁଣି ଷ୍ଟାର୍ଟ ହେଇଯିବ, ଅଫିସ ଷ୍ଟାର୍ଟ କରିବା, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଅଫିସ କାମ ବି କରିବାକୁ ପଡ଼ିବ। ଦାଣ୍ଡିମାଣ୍ଡ ରେଲୱେ ଷ୍ଟେସନକୁ ଏ ରାସ୍ତାଟା କନେକ୍ଟ କରୁଛି। ଆମେ ଯେଉଁଠି ରହୁଛୁ ସେଇ ସାଇଡ୍ ଗାଁଟା, ତା ନାଁ ଆକ୍ଚୁଆଲି ହେଉଛି ଗଦାଶିଳା। ଆପଣ ଦେଖିପାରୁଥିବେ କେତେ ସବୁ ମାଙ୍କଡ଼ା ପଥର ଅଛି ଏଠି, ମାନେ ବହୁତ ପରିମାଣରେ ମାଙ୍କଡ଼ା ପଥର ମିଳେ। ମାଟିର ରଙ୍ଗ ଦେଖନ୍ତୁ, ପୁରା ପଥୁରିଆ ମାଟି, ରେଡ୍ କଲର୍, ତ ସେଇଥିପାଇଁ ଗଦାଶିଳା, ଗଦା ଗଦାଶିଳା, ତ ଜାଗା ନାଁ ହେଉଛି ଗଦାଶିଳା। ଯିବା, ହାଟ ବୁଲା ଯାଇଛି, ବ୍ଲଗ୍ ବନା ହେଇଛି, ଆମର ଆଜି ଟିକେ ଦେଶୀ ଚିକେନ ଯାଉଛି, ତା ସହିତ ପନିପରିବା ଯାଉଛି, ତାକୁ ଯିବା, ଘରକୁ ଯିବା, ତାପରେ ପୁଣି ଅଫିସ କାମ ଅଛି, ଅଫିସ କାମ ବି କରିବାକୁ ପଡ଼ିବ। ମାନେ ମୋର ଅବସ୍ଥା ଦେଖନ୍ତୁ, ପୁରା ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି। ତ ଆମ ଘରେ ଘରର ଗୋଟେ ହୋମ୍ ଟୁର୍ କରିବା, ତ କିଛି ଦିନ ହେଲା ମୁଁ ଗୋଟେ ଚଲେଇଛି, ରିସର୍ଚ୍ଚ ଚାଲିଛି, ମୋତେ ଗୋଟେ GoPro 9 ବ୍ଲାକ୍ କିଣିବାକୁ ବହୁତ ଇଚ୍ଛା ଅଛି ବ୍ଲଗିଂ ଲାଗି। ଆପଣ ମାନେ କମେଣ୍ଟରେ ଜାଣନ୍ତୁ କେମିତି କ'ଣ ତାର ସବୁ ଭଲ, କେମିତି କ'ଣ ଭଲ ଆସିବ କି ନାହିଁ, ଭଲ ଫିଚର ଅଛି କି ନାହିଁ, ଦେଖିବା, ତାପରେ ଡିସାଇଡ଼ କରିବା ଗୋଟେ କିଣିବା। ଏଥିରେ କ୍ୟାମେରାରେ କ୍ଲାରିଟି ବି ଠିକ୍ଠାକ୍ ଅଛି, ତ ଆଉ GoPro 9 ହେଲେ ଗୋଟେ ଖେଳ ହେଇଯିବ, ଜମିଯିବ, ଜୁଆଟେ ଯିବ, ମାଉଣ୍ଟ କରିବା, ମାନେ ଭିଡ଼ିଓ ବନେଇବା, ମାନେ ଅଡ଼ିଓ କ୍ୱାଲିଟି ବି ଜବରଦସ୍ତ। ଗଲେ ଘରେ ଶ୍ରୀ ନୃସିଂହ ନିବାସ, ବିବେକାନନ୍ଦ ଦାସ, ଗଦାଶିଳା ପହଞ୍ଚିଗଲେ ଘରେ। ଗାଡ଼ିଟାକୁ ପାର୍କ କରିଦବା, ପହଞ୍ଚିଗଲେ।